ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ପ୍ରେମ ଓ ସହଯୋଗର ପରିପୂର୍ଣ୍ଣ ପରିବାର ହିଁ ଧରିତ୍ର ସ୍ୱର୍ଗ ଅଟେ। ସ୍ୱର୍ଗ ଗୋଟା କେଉଁଠି ଅଛି? ବୈକୁଣ୍ଠ ଗୋଟା କେଉଁଠି ଅଛି? ନା, ସ୍ୱର୍ଗ ହେଉଛି ଏଇଠି। କେଉଁଠି? ନା, ଏ ସଂସାର, ଏ ପରିବାର, ଏ ସଂସାର, ଏ ସ୍ୱର୍ଗ କେତେବେଳେ ହେବ? ନା, ପ୍ରେମ ଓ ସହଯୋଗରେ ପରିପୂର୍ଣ୍ଣ ପରିବାର। ଯେଉଁ ପରିବାରରେ ଭଲ ପାଇବା ନାହିଁ, ପ୍ରେମ ନାହିଁ, ପରସ୍ପର ପ୍ରତି ବିମୁଖ, ଆମ ଆଡ଼େ ତାମ ସାଡ଼େ, ତାମ ସାଡ଼େ, ଆର ମୁଣ୍ଡରେ ସିଏ ଭାବୁଥିବ ତା ସିଏ କେମିତି ତା'ର ଅସୁବିଧା ହେଇଯାଉ, ତା'ର ଅସୁବିଧା। ପ୍ରେମ, ପରସ୍ପର ଭଲ ପାଇବା, ଆଉ ସହଯୋଗ, ପରସ୍ପର ପ୍ରତି ସହଯୋଗ କରିବା। ଶାଶୁ କହିବେ ନାହିଁ, ବୋହୂ ତା'ର ସିଏ ଆସି ତା କର୍ତ୍ତବ୍ୟ ସିଏ ତା'ର କରିବନି। ହଁ, ମୋ ବୋହୂ, ମୁଁ ଯେତେବେଳେ ଘରକୁ ଆସିଥିଲି, ବୋହୂ ହେଇକିରି ମୁଁ ସବୁ କାମ କରୁଥିଲି ନା, ରୋଷେଇବାସ, ରନ୍ଧାବଢ଼ା, ଛୁଆପିଲା, ଇଏ ସମୁଦାୟ, ଆଠ ପାଣି କୁଟୁମ୍ବ, ମୁଁ ଛଅଟା ଜନ୍ମ କରି ତାଙ୍କ ଦାୟିତ୍ୱ ସବୁ ଯାହା ନେଇଛି। ଏ ଗୋଟିଏ ଛୁଆକୁ ସିଏ ତା'ର ସମ୍ଭାଳିପାରୁନି, କହୁଛି ମୋର ଅମକେ ସମକେ ହେଲାଣି, ନା ସିଏ ତା'ର ସବୁ ଯାକ କାମ କରିବ ନା, ମୋର କିଏ ଯାଉଛି ମୁଁ କରିବାକୁ, ଗୋଡ଼ ଉପରେ ଗୋଡ଼ ପାଇଁ ମୁଁ ବସିବି ନା। ସହଯୋଗ କରିବା ଦରକାର, ପରସ୍ପର ପ୍ରତି ସହଯୋଗର ଯଦି ଭାବ ରହିବ, ତାହେଲେ ପରିବାର ସେଇଠି ସ୍ୱର୍ଗ ହୋଇଯିବ। ବୁଝିଲେ? ସହଯୋଗ ଏବଂ ପ୍ରେମ, ଏ ଦୁଇଟା ପରିବାରରେ ସମସ୍ତଙ୍କ ପ୍ରତି ରହୁ, ସମସ୍ତଙ୍କ ଠାରେ ରହୁ ଏ ଦୁଇଟା ଗୁଣ, ତାହେଲେ ପରିବାର ସ୍ୱର୍ଗ ହେବ। ଇଏ ହେଉଛି ଆଜିର ଅନୁଚିନ୍ତା।